ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ମୟୂରଭଞ୍ଜ ଠାକୁରମୁଣ୍ଡା ଗସ୍ତ ଓ ରୁଗୁଡ଼ି ବେଳାଠାରେ ଚନ୍ଦ୍ରାଣୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ବିରାଟ ପଟୁଆରରେ ସେ ସହର ପରିକ୍ରମା କରିଥିଲେ। ପରେ ସେ ଠାକୁରମୁଣ୍ଡାଠାରେ ଥିବା ପ୍ରସିଦ୍ଧ ବସୁଳି ମନ୍ଦିର ଯାଇ ମାଆଙ୍କୁ ଦର୍ଶନ ମଧ୍ୟ କରିଥିଲେ। ପରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ଚନ୍ଦ୍ରାଣୀ ମୁର୍ମୁ। କରଞ୍ଜିଆରେ କିପରି ଉନ୍ନତି ହୋଇପାରିବ ସେ ଦିଗରେ କାମ କରିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଲୋକମାନେ ତାଙ୍କୁ ସାଂସଦ ଭାବେ ଜିତାଇଥିବାରୁ ସେ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ମୁଁ ଦେଖିବେ ମୁଁ ନୂଆ ନିର୍ବାଚିତ ହେଇକି ଆସିଛି। ବର୍ତ୍ତମାନ ଠାକୁରମୁଣ୍ଡା ବ୍ଲକକୁ ପହଞ୍ଚି ଆସି ଲୋକମାନଙ୍କୁ ଧନ୍ୟବାଦ ଦେବାକୁ ତାଙ୍କ ମୂଲ୍ୟବାନ ଭୋଟ ଦେଇକି ମୋତେ ଜୟଯୁକ୍ତ କରିଛନ୍ତି। ତ ସମସ୍ତଙ୍କୁ ଏକା ସହିତ ଖୁସି କରିବାଟା କଷ୍ଟ, କେହି ଯଦି ନାରାଜ ଅଛନ୍ତି ମୁଁ ସେ ବିଷୟରେ ଜାଣିନି। ବଟ୍ ଯେଉଁମାନେ ମୋ ପାଖକୁ ଆସି ଛୁଟି ଆସିଛି ଯେଉଁ ଜନସମୁଦ୍ର ମୋତେ ଦେଖିବା ପାଇଁ ତାଙ୍କ ପାଖରେ ମୁଁ କୃତଜ୍ଞ। ଦିଲ୍ଲୀରେ ହକ୍ ମାଗିବ ଓଡ଼ିଶା। ସାତଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ମାଗିବେ। ସେପରି ବିଜେଡି କହିଛି ଯେ ଆଲୋଚନା ବେଳେ ସ୍ଥାନ ପାଇପାରେ ସ୍ୱତନ୍ତ୍ର ରାଜ୍ୟ ପାଇହା ଭଳି ପ୍ରସଙ୍ଗ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ସାକ୍ଷାତ ଏକ ସ୍ୱାଭାବିକ ପ୍ରକ୍ରିୟା, ଆଉ କଂଗ୍ରେସର କହିବା ହେଲା ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବା ଦରକାର। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 11 ତାରିଖରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସାକ୍ଷାତ। କେଉଁ କେଉଁ ଦାବି ଦୋହରାଇବେ ନବୀନ? ସ୍ଥାନ ପାଇବ କି ସ୍ୱତନ୍ତ୍ର ରାଜ୍ୟ ପାଇହା ପ୍ରସଙ୍ଗ? 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ନିର୍ବାଚନ ପରେ ଏହା ହେବ ନବୀନ ଓ ମୋଦିଙ୍କ ପ୍ରଥମ ଭେଟଘାଟ। ଦୁଇ ନେତାଙ୍କ ସାକ୍ଷାତ ଆଲୋଚନା ବେଳେ କ'ଣ ସ୍ଥାନ ପାଇବ ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ହେଲେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗରେ ଆଲୋଚନା କରିବେ। ସେପଟେ ବିଜେଡି କହିଛି ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରି ଚାଲିଛନ୍ତି ନବୀନ, ତେଣୁ ରାଜ୍ୟର ହିତ ପାଇଁ ଲୋକସଭା ଉପବାଚସ୍ପତି ପଦ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ କେନ୍ଦ୍ରୀୟ ଅନୁଦାନ ବୃଦ୍ଧି ପ୍ରସଙ୍ଗ ମଧ୍ୟ ଉଠାଇପାରନ୍ତି ନବୀନ। ଆଇ ୱିଲ୍ ବି ମିଟିଂ ଦ ପ୍ରାଇମ୍ ମିନିଷ୍ଟର ରିଗାର୍ଡିଂ ମେନ୍ଲି ଦ ଡ୍ୟାମେଜ୍ ଡନ୍ ବାଇ ସାଇକ୍ଲୋନ୍ ଫନି ଆଣ୍ଡ ଦ ଫଣ୍ଡ ଦ ସେଣ୍ଟର କ୍ୟାନ୍ ଗିଭ୍ ଅସ୍ ଫର୍ ଦ୍ୟାଟ୍। Also I have an appointment with the president whom I'll be seeing and I'll be attending the Niti Aayog meeting. Nabin Babunkar safalatar chabi hochi sabubale se rajya ra swartha pai katha uthe aschanti sethi pai ladai kari aschanti ati swardhapanna alochana jadi pradhanmantri ko sahita hobo odisha ra swartha vyavastha nischit bhavare sethi kendriya anudan katha raichi ebong special status katha raibo। ନବୀନଙ୍କ ଦିଲ୍ଲୀ ଗସ୍ତ ଓ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ସଂଘୀୟ ବ୍ୟବସ୍ଥାରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ଓଡ଼ିଶାର ଲାଭ ହେବ। ହେଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି ନବୀନ ଓ ମୋଦିଙ୍କ ଭିତରେ କେବେ ବି ଦୂରତା ନଥିଲା, ଉଭୟ ପରସ୍ପରକୁ ଆବଶ୍ୟକ ସ୍ଥଳେ ସହଯୋଗ କରୁଥିଲେ, ତେଣୁ ରାଜ୍ୟର ସ୍ୱାର୍ଥକୁ ସାକ୍ଷାତ ସମୟରେ ଗୁରୁତ୍ୱ ଦିଆଯିବା ଦରକାର। ସ୍ୱାଭାବିକ ଯେତେବେଳେ ଜଣେ ଗୋଟେ ନୂଆ ସରକାର ବନେ, କେନ୍ଦ୍ରରେ ଯେଉଁଭଳିଆ ଅଭୂତପୂର୍ବ ଜନଆଶୀର୍ବାଦରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଥମତର କରିକି ଭେଟିବେ। ମୋର ଆଶା ନିଶ୍ଚିତ ଭାବେ ଯେଉଁ ଆଲୋଚନା ହେବ ଓଡ଼ିଶାର ଲାଭ ହେବ। ମୋଦି ଆଉ ନବୀନଙ୍କର ସମ୍ପର୍କ କେବେ ନଥିଲା ଯେ ଆଜି ହେଉଛି, ସେ ଅତୀତ ଥିଲା, ବର୍ତ୍ତମାନ ବି ଅଛି, ଆଗାମୀ ଦିନରେ ବି ରହିବ। କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର କର୍ତ୍ତବ୍ୟ ହେଉଛି କେନ୍ଦ୍ର ସାଙ୍ଗରେ ଆଲୋଚନା କରି ଉଦ୍ୟମ କରିବା କେମିତି ଅଧିକ ଅର୍ଥ ଅନୁଦାନ ଓଡ଼ିଶାକୁ ଆସିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ଏବଂ 15 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ନୀତି ଆୟୋଗ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ 2017 ଓ 2018ରେ ନୀତି ଆୟୋଗ ବୈଠକରେ ଯୋଗ ଦେଇନଥିଲା ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନାଙ୍କ ସହ ନୂଆଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ। କାନ୍ଥ ତଳେ ଚାପି ହୋଇ ଚାହୁଁ ଚାହୁଁ ଚାଲିଗଲା 4 ଅମୂଲ୍ୟ ଜୀବନ, ଆହତ ହେଲେ 7 ଜଣ। ଏତେ ବଡ଼ ଅଘଟଣ ପରେ ଏବେ ଢେଙ୍କାନାଳ ପ୍ରଶାସନର ଚେତା ପଶିଛି। ଅଳସୁଆ ପରିବା ମାର୍କେଟରେ ଥିବା ସମସ୍ତ ଭଙ୍ଗା ଏବଂ ଦୁର୍ବଳ ଘରକୁ ଭାଙ୍ଗି ଦିଆଯାଇଛି। ଘଟଣାରେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ସରକାର। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାନ୍ଥ ନେଲା ପ୍ରାଣ, ଅସୁରକ୍ଷିତ ଦୁର୍ବଳ କାନ୍ଥ ପଡ଼ି ଯାଇଛି 4 ଜୀବନ, ଆହତ ହୋଇଛନ୍ତି 7 ଜଣ। ଢେଙ୍କାନାଳରେ ଘଟିଛି ବଡ଼ ଧରଣର ଅଘଟଣ।
ଘଟଣା ଘଟିଛି ଢେଙ୍କାନାଳ ସହରର ଅଳସୁଆ ପରିବା ହାଟରେ। ଆଜି ସକାଳେ ପରିବା ହାଟ ଚାଲିଥିବା ବେଳେ ଭୁଶୁଣି ପଡ଼ିଥିଲା ଏକ ପରିତ୍ୟକ୍ତ ରାଇସ୍ ମିଲ୍ର କାନ୍ଥ, ଆଉ ତା ତଳେ ଚାପି ହୋଇ ଚାରିଜଣ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଅନ୍ୟ ସାତ ଜଣ ଗୁରୁତର ଆହତ ହୋଇଥିଲେ। ଏମାନଙ୍କ ଭିତରୁ ଚାରିଜଣଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି, କିନ୍ତୁ ତିନି ଜଣ ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୃତାହତ ସମସ୍ତେ ପରିବା ବେପାରୀ। ଘଟଣା ପରେ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ କରିଥିଲା। ସକାଳୁ ହାଟକୁ ଆସିଥିଲା, ହାଟର ବେପାର ପରିବା ବେପାର କରେ, କାନ୍ଥ ଗୋଟେ ମାଡ଼ି ବହିଲା, ଆମେ ଖବର ପାଇଲୁ ରାଇସ୍ ମିଲ୍ ଇଟା କାନ୍ଥ ଥିଲା। କମ୍ପାନୀ ଯଦି ବାଉଣ୍ଡରୀ ଠିକ୍ ସେ ନ କରିଥିବ ସେ ତାକୁ ଦଣ୍ଡ ଦିଆଯାଉ, ଉଚିତ ନ୍ୟାୟ ଦିଆଯାଉ, ଆମକୁ ଆମ କ୍ଷତିପୂରଣ ଆମକୁ ଦିଆଯାଉ। ହାଟରୁ ଥିବା କାନ୍ଥ, ପୁରୁଣା କାନ୍ଥ ଖସି ପଡ଼ିବେ, ତାଙ୍କର ଜୀବନ ଚାଲିଯାଇଛି। ଏଟା ପଥର କାନ୍ଥଟା, ତାଙ୍କର ପରିବାର କେମିତି ତାଙ୍କରି ଉପରେ ପ୍ରତି ପରିବାର ଡିପେଣ୍ଡ କରେ। ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି ମୃତାହତଙ୍କ ଲାଗି ଅନୁକମ୍ପା ରାଶି। ମୃତକଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 25,000 ଟଙ୍କା ଲେଖାଏଁ ଘୋଷଣା କରାଯାଇଛି। ରାସ୍ତା କଡ଼ରେ ଥିବା ଜିଲ୍ଲାର ସବୁ ବିପଦ ସଂକୁଳ କାନ୍ଥ ଓ ପାଚେରୀ ଭାଙ୍ଗିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସବୁ ଅଭିଯୁକ୍ତ ପକ୍ଷଙ୍କୁ ନୋଟିସ୍ ଜାରି କରାଯିବ ବୋଲି କୁହାଯାଇଛି। ନାଉ ୱି ହାଭ୍ ଟୁ ଟେକ୍ ରେଗୁଲେଟରୀ ଷ୍ଟେପ୍ସ, ସେଇଟାକୁ ନୋଟିସେସ୍ କରାଇକି ଆମକୁ ରିଥିଙ୍କ କରିବାକୁ ପଡ଼ିବ। ହାଟର କେମିତି ଗୋଟେ ସେଫ୍ ଆଣ୍ଡ ପବ୍ଲିକ୍ ଜାଗାରେ କରିବେ ବେଟର୍ ଇନ୍ଷ୍ଟେଡ୍ ଅଫ୍ ଏ ପ୍ରାଇଭେଟ୍ ଜାଗା। ସୋ ୱିଲ୍ ଇସ୍ୟୁ ନୋଟିସେସ୍, ଆଣ୍ଡ ଯଦି ଏଇଟା ଆକ୍ଚୁଆଲି କେମିତି ହେଲା ବି ସେଇଟା ଟିକେ ବି ଦେଖିବାକୁ ପଡ଼ିବ, ବିକଜ୍ ଦେର୍ ୱାଜ୍ ନୋ ଇନ୍ସିଡେଣ୍ଟ ଇନ୍ ଦ ମର୍ଣ୍ଣିଂ ଅର୍ ଗତକାଲି ରାତି ବି କିଛି ପବନ କିମ୍ବା ବର୍ଷା ଜୋର ବର୍ଷା କିଛି ହେଉନଥିଲା। ପୌରଯନ୍ତ୍ରୀଙ୍କ କହିବା କଥା, ଏ ଜାଗାକୁ ନେଇ ପୂର୍ବରୁ ପୌର ସଂସ୍ଥା ଓ ଆର୍ଏମ୍ସି ମଧ୍ୟରେ ବିବାଦ ରହିଥିଲା। ଏଠାରେ ରାସ୍ତା ଜାମ୍ ହେଉଥିବାରୁ ବ୍ୟବସାୟୀଙ୍କ ଲାଗି ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରାଯାଇଛି, ଯାହା ଏବେ ନିର୍ମାଣାଧୀନ ରହିଛି। ଆଉ ଭବିଷ୍ୟତରେ କୌଣସି ଅଘଟଣକୁ ଏଡ଼େଇବା ପାଇଁ ଆଖପାଖର ସମସ୍ତ ଅସୁରକ୍ଷିତ ଘରକୁ ଭାଙ୍ଗି ଦିଆଯାଇଛି। ଏଇଟା ତ ଆଗରୁ ମ୍ୟୁନିସିପାଲିଟି ଆଉ ଆର୍ଏମ୍ସି ବିବାଦରେ ଥିଲା, ଯେବେଠୁ ଆମ ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର ହୋଇଛି ଏଇ ଜାଗାଟା, ତା'ପରେ ଆମେ ବି ସେମାନଙ୍କ ପାଇଁ ସ୍ଥାୟୀ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରିଛୁ, ଯେଉଁଟା ବି ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ନାଇଁ ଏବେ ଏଇଠି ଆସି ଦେଖିଲା ପରେ ଦେଖିଲୁ ଏଇଠି ଯେଉଁ ଆଉ ଗୋଟେ ବି ଡିଲାବିଟେଡ୍ ବିଲ୍ଡିଂ ଅଛି, ତା ଦେହରେ ବି ଲୋକମାନେ କ'ଣ ରହୁଛନ୍ତି ସେଇଟା ଦେଖିଲା ପରେ ବି ମୁଁ ଆମର ଏକ୍ଜୁନର PWDଙ୍କ ସହିତ ସାର୍ଙ୍କ ସହିତ କଥା ହେଲି, ବର୍ତ୍ତମାନ ଏଇଟା ବି ଆମେ ଭାଙ୍ଗିଦେବୁ, ପ୍ଲସ୍ ଆଉ ଯାହା ବି ଭଙ୍ଗା ଘର ଅଛି ବି ଆମେ ଏଇଟା ଆଜି ଭାଙ୍ଗି ଦେଇକି ଯିବୁ। ସେ ସଂକ୍ରାନ୍ତରେ ଏକ ମକଦ୍ଦମା ରୁଜୁ କରାଯାଇଛି ଏବଂ ଡେଡ଼ବଡ଼ି ଗୁଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି, ପୋଷ୍ଟମର୍ଟମ୍ ମଧ୍ୟ ସରିଯାଇଛି। ତିନି ଜଣ ଚିକିତ୍ସାଧୀନ ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରୁ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ସେ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନର ପଦାଧିକାରୀମାନଙ୍କ ସହିତ ଯୋଗାଯୋଗ କରାଯାଇଛି, କ'ଣ ସେଥିରେ ନିୟମ ଭିତରେ ଯାହା ଜିନିଷ ଅଛି ସେ ସଂକ୍ରାନ୍ତରେ ଜିଲ୍ଲା ପଦାଧିକାରୀମାନଙ୍କର ସହିତ ADMଙ୍କ ସହିତ ବି ଯୋଗାଯୋଗ କରାଯାଇଛି। ADM ଆସିକି ସେ ବିଷୟରେ ତାଙ୍କ ବିଷୟରେ ଆଲୋଚନା କରୁଛନ୍ତି। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଏ ରାଇସ୍ ମିଲ୍ ଅନେକ ବର୍ଷ ହେବ ବନ୍ଦ ହୋଇପଡ଼ିଥିଲା, ତେବେ ଏହା ଅସୁରକ୍ଷିତ ଘୋଷଣା ହୋଇଥିଲା କି ନାହିଁ ତାହା ଏଯାଏଁ ଜଣାପଡ଼ିନି। ଏବେ ପ୍ରଶ୍ନ ଉଠୁଛି, ଏହି ରାଇସ୍ ମିଲ୍କୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା କି? ଯଦି ଘୋଷଣା ହୋଇଥିଲା ତେବେ ଏହାକୁ ଭଙ୍ଗା ଯାଇନଥିଲା କାହିଁକି? ଏଠାରେ ସାପ୍ତାହିକ ହାଟ ଚାଲିବାକୁ କିଏ ଦେଇଥିଲା ଅନୁମତି? ଯଦି ବିନା ଅନୁମତିରେ ହାଟ ଚାଲିଥିଲା ତେବେ ପ୍ରଶାସନ ଚୁପ୍ ଥିଲା କାହିଁକି? ଏବେ ସତର୍କ ହୋଇଥିବା ପ୍ରଶାସନ ପୂର୍ବରୁ ହୁଏତ ଏତିକି ପଦକ୍ଷେପ ନେଇଥିଲେ ଏ ଅଘଟଣକୁ ଏଡ଼ାଇ ଦିଆଯାଇପାରିଥାନ୍ତା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, News18 ଓଡ଼ିଆ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ସ୍ଥାନୀୟ ବିଧାୟକ ଏବଂ ଢେଙ୍କାନାଳ ସାଂସଦ ମହେଶ ସାହୁ। ଯେଉଁ ମାଲିକ ଏହି କାନ୍ଥକୁ ନିର୍ମାଣ କରିଥିଲେ ସେ ସେଫ୍ଟି ଫିକ୍ସ କାହିଁକି ନେଇନଥିଲେ? ଲୋକଙ୍କର ମୃତ୍ୟୁ ପାଇଁ ଦାୟୀ କିଏ ତାହା ତଦନ୍ତ ହେଉ ବୋଲି କହିଛନ୍ତି ଉଭୟ ବିଧାୟକ ଏବଂ ସାଂସଦ।